ନମସ୍କାର ସାଙ୍ଗମାନେ, ମୋର କେଉଁଝରିଆ ଆକାଶ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଉଠିବାରେ ଟିକେ ଡେରି ହୋଇଗଲା, ସେଥିପାଇଁ ମୁଁ ଜଲ୍ଦି ଉଠି ସାରି ମୋ ଦାଦା ଓ ନାନାଙ୍କ ରୁମକୁ ଭଲ ଭାବରେ ଝାଡ଼ୁ କରିଲି। ସବୁ ମଳିଆ ଗୁଡ଼ାକ ମ୍ୟାଟ୍ରେ ଉଣ୍ଡାଇଲି। ସବୁ ମଳିଆ ଗୁଡ଼ାକ ମ୍ୟାଟ୍ରେ ଉଣ୍ଡାଇ ସାରି ପିଣ୍ଡାକୁ ଭଲ ଭାବରେ ଝାଡ଼ୁ କରିଲି। ଆଉ ସାଙ୍ଗମାନେ, ମୋର ତ ମାର୍ଚ୍ଚ 6 ତାରିଖରୁ ଏକ୍ଜାମ୍ ବି ଷ୍ଟାର୍ଟ ହେଇଯିବ, ସେଥିପାଇଁ ମୁଁ ଆଜି ଟିକେ ଜଲ୍ଦି ଜଲ୍ଦିରେ ବ୍ୟସ୍ତ ଅଛି। ମା ବି ଆଜି ବହୁତ ବ୍ୟସ୍ତରେ ଅଛନ୍ତି, ସେମାନେ ବି ବହୁତ କାମ କରୁଛନ୍ତି ଆଜି। ତାପରେ ସାଙ୍ଗମାନେ, ମୁଁ ମୋ ବାପା ଓ ମାଆଙ୍କ ରୁମକୁ ଆସିଲି ଝାଡ଼ୁ କରିବା ପାଇଁ। ତାପରେ ଭଲ ଭାବରେ ଝାଡ଼ୁ କରିଲି। ଆଉ ସାଙ୍ଗମାନେ, ମୋର ତ 6 ତାରିଖରୁ ଏକ୍ଜାମ୍ ବି ଅଛି, ସେଥିପାଇଁ ମା ବି ବହୁତ କାମ ବ୍ୟସ୍ତରେ ଅଛନ୍ତି। ମୁଁ ବି ଟିକେ ଜଲ୍ଦି କାମ ସାରିଲେ ସ୍କୁଲକୁ ବି ଯିବି। କିଛି ସମୟ ଭିତରେ ମୋ ଗାଡ଼ି ବି ଆସିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ସବୁ କାମ କରୁଛି। ଏଠି ମା ବି ପିଣ୍ଡାକୁ ଭଲ ଭାବରେ ନିପାପୋଛା କରୁଛନ୍ତି। ମା ବି ବହୁତ କାମ ବ୍ୟସ୍ତରେ ଅଛନ୍ତି ଆଜି। ମୁଁ ବି କାମ ବ୍ୟସ୍ତରେ ଅଛି। ମା ଜଲ୍ଦି ଜଲ୍ଦି କାମ ସାରିଲେ ମା ବି ତାଙ୍କ ଡ୍ୟୁଟିରେ ଯିବେ। ଆଉ ସାଙ୍ଗମାନେ, ମା ବି କ'ଣ ସବୁ ଡ୍ୟୁଟି କରନ୍ତି ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ମା ଏବେ ମୋ ଦାଦା ଓ ନାନାଙ୍କ ରୁମକୁ ନିପାପୋଛା କରୁଛନ୍ତି। ମା ମୋବାଇଲକୁ ଦେଖିକି ଟିକେ ମୁଚକି ହସି ହସି ଦେଉଛନ୍ତି। ତାପରେ ମା ପିଣ୍ଡାକୁ ଆସି ଭଲ ଭାବରେ ନିପାପୋଛା କରୁଛନ୍ତି। ମା ବି ମୋବାଇଲକୁ ଆଉ ଥରେ ଦେଖି ମୁଚକି ହସି ହସି ଦେଉଛନ୍ତି। ମାଙ୍କ ସାମ୍ନାରେ ପୁଣି ମୋବାଇଲକୁ ନେଲା ବେଳେ ମା ପୁଣି ମୁଚକି ହସି ଟିକେ ହସି ଦେଉଛନ୍ତି। ପୁଣି ମା ଏଇପଟ ପିଣ୍ଡାକୁ ଭଲ ଭାବରେ ନିପାପୋଛା କରୁଛନ୍ତି। ମାଙ୍କ ସାମ୍ନାରେ ପୁଣି ମୋବାଇଲକୁ ନେଲା ବେଳେ ମା ପୁଣି ଟିକେ ମୁଚକି ହସି ହସି ଦେଉଛନ୍ତି। ତାପରେ ମା ପୁଣି ପାଣି ନାଗି ବି ଯାଉଛନ୍ତି। ମୁଁ ବି ତାଙ୍କ ପଛେ ପଛେ ନାନାଙ୍କ ଘରକୁ ଯାଉଛି। ଏଇଟା ହେଉଛି ଆମ ନାନାଙ୍କ ଘର, ଆପଣ ପୂର୍ବ ଭିଡ଼ିଓରେ ବି ଦେଖିଥିବେ। ଏଇଠି ମା ବସିଛନ୍ତି ଆଉ ଖୁଡ଼ି ସାଙ୍ଗରେ କଥା ହେଉଛନ୍ତି। ଏଇଟା ହେଉଛି ନାନା ଘର ଟିଅଲ। ଏବେ ମା ଘରକୁ ଆସିଲେ। ମୁଁ ଏବେ ପାଣି ଆଣି ସାରି ବ୍ରସ୍ କରୁଛି। ତାପରେ ଆମ ବାଡ଼ିରେ ଦେଖିଲି କି 3ଟି ଗାଈ ପଶି ଯାଇଛନ୍ତି। ତାପରେ ମୁଁ ଗୋଟେ ବାଛୁରୀ ଛୁଆକୁ ଡାକିଲା ବେଳେ ସେ ମୋତେ ମୁଣ୍ଡିଆ ମାରିବାକୁ ଗୋଡ଼ାଉଛି। ତାପରେ ମୁଁ ତାକୁ ଧୀରେ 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 ଡାକିଲି, ସେ ଜମା ଶୁଣୁନାହିଁ। ତାପରେ ମୁଁ ଗୋଟେ ବାଡ଼ି ନେଇ ସେମାନଙ୍କୁ ଗୋଡ଼ାଇଲି, ଗାଈମାନେ ପଳେଇଲେ। ତାପରେ ଆଉ ଗୋଟେ ବାଛୁରୀ ଛୁଆ ରହିଗଲା। ବାଛୁରୀ ଛୁଆଟିକୁ ମୁଁ ଯେତେ ଡାକିଲି, ସେ ଆଉ ଥରେ ଆସିକି ଆଉ ଥରେ କ'ଣ ଭାବିଲା କେଜାଣି, ଆଉ ଥରେ ପଳାଇଲା। ତାପରେ ମୁଁ ତା ପଛପଟେ ଯାଇ ତାକୁ ପୁଣି ଗୋଡ଼ାଇକି ପଳାଇଲି। ତାପରେ ମୁଁ ଏବେ ବ୍ରସ୍ କରିସାରିଲି ସାଙ୍ଗମାନେ। ତାପରେ ମୁଁ ଏବେ ସ୍କୁଲକୁ ବାହାରିବାକୁ ଗଲି। ତାପରେ ଆଜି ମା କିଛି ମୋତେ ଖାଇବାକୁ ନ ଦେଇଥିବାରୁ ମୁଁ ଟିକେ ରାଗି ଯାଇଛି। ତାପରେ ମା ଆସି ମୋ କାନରୁ ମଳିଆ ଗୁଡ଼ାକ ବାହାର କରିଲେ। ମୁଁ ବହୁତ ରାଗି ଯାଇଥିଲି ଟିକେ ଆଜି। ମା ବି ଆଜି ମୋତେ ଖାଇବାକୁ ଦେଇନଥିଲେ। ମା ମୋର ଦୁଇ ପଟ କାନକୁ ଭଲ ଭାବରେ ମଳିଆକୁ ବାହାର କରିଲେ। ମୁଁ ମାଙ୍କୁ କହିଲି, ରାଜା ଦଶରଥଙ୍କର 3ଟି ରାଣୀଙ୍କର ନାଁ କ'ଣ କ'ଣ? ମାଙ୍କର ଉତ୍ତର ଭୁଲ ଥିବାରୁ ମୁଁ ଟିକେ ହସିଦେଲି। ତାପରେ ମା ବି ଟିକେ ହସିଦେଲେ। ଆଉ ସାଙ୍ଗମାନେ, ଏବେ ତ ମୋର ସ୍କୁଲ ଟାଇମ୍ ବି ହୋଇଗଲାନି। ତାପରେ ମୁଁ ମାଙ୍କୁ କହିଲି, ମା ଆସ, ମୋତେ ଟିକେ ଦୋକାନରୁ ବିସ୍କୁଟ ଗୋଟେ କିଣିଦେବ, ମୁଁ ଖାଇକି ଯିବି। ମା କହିଲେ, ମୋ ନାଁ କହି ଦୋକାନରୁ ନେଇଯିବୁ। ମା, ଆଜି ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି ରାମାୟଣ ବିଷୟରେ। ମୋର ପ୍ରଥମ ପ୍ରଶ୍ନ, ରାଜା ଦଶରଥଙ୍କର ମାତା ଓ ପିତାଙ୍କ ନାମ କ'ଣ? ଆରେ ପୁଅ, ମୁଁ ତ କହିପାରିବିନି। ଯାହା ଟିକେ ଟିକେ ମନେ ପଡୁଛି, ପ୍ରାୟ ତାଙ୍କ ପିତାଙ୍କ ନାମ ପୁତୁଲି ବାଇ। ନାଇଁ ନାଇଁ ନାଇଁ, ତାଙ୍କ ମାତା ତାଙ୍କ ବାପାଙ୍କ ନାମ ପୁତଲି ବାଇ ନାହିଁ। ଯଦି ସାଙ୍ଗମାନେ ଆପଣ ତାଙ୍କ ରାଜା ଦଶରଥଙ୍କର ମାତା ଓ ପିତାଙ୍କ ନାମ ଜାଣିଛନ୍ତି, କମେଣ୍ଟ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣେଇବେ। ଜଣେଇବେ। ମୁଁ ତ କହିପାରିଲିନି, କାଳେ ମୋ ପୁଅ ଜାଣିଥିବ, ତାକୁ ଟିକେ ପଚାରିବା। କୁହନ୍ତୁ ଆପଣ ଯଦି ଜାଣିଛନ୍ତି। ରାଜା ଦଶରଥଙ୍କ ବାପାଙ୍କ ନାମ ରାଜା ଅଜ ଆଉ ତାଙ୍କ ମାତାଙ୍କ ନାମ ଇନ୍ଦୁବତୀ। ସାଙ୍ଗମାନେ, ଦେଖିବେ ମୋ ପୁଅ ଠିକ କହିଛି କି ଭୁଲ କହିଛି। ମୋର ଦ୍ୱିତୀୟ ପ୍ରଶ୍ନ, ରାଜା ଦଶରଥଙ୍କର ବଡ଼ ରାଣୀଙ୍କର ନାଁ କ'ଣ? ରାଜା ଦଶରଥଙ୍କର ବଡ଼ ରାଣୀଙ୍କ ନାଁ ହେଉଛି କୌକେୟୀ। ଦେଖିଲେ ତ ସାଙ୍ଗମାନେ, ମା ପୁଣି ଭୁଲ କହିଲେ। ଯଦି ଆପଣଙ୍କୁ ବି ଜଣାଅଛି, କମେଣ୍ଟ ଦ୍ୱାରା ନିଶ୍ଚିତ କହିବେ। ରାଜା ଦଶରଥଙ୍କର ବଡ଼ ରାଣୀଙ୍କର ନାଁ ହେଉଛି କୌଶଲ୍ୟା। ସାଙ୍ଗମାନେ, ମୁଁ ଠିକ କହିଛି। ଆପଣ ନିହାତି କମେଣ୍ଟ କରିକି ଜଣାଇବେ, ମୁଁ ଠିକ କହିଛି କି ମୋ ପୁଅ ଠିକ କହିଛି। ଆପଣଙ୍କୁ ବି ଲାଗୁଛି ରାଜା ଦଶରଥଙ୍କର ବଡ଼ ରାଣୀ କୌଶଲ୍ୟା, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚିତ କହିବେ। ହଉ, ରହୁଛି ସାଙ୍ଗମାନେ। ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛି ସାଙ୍ଗମାନେ, ନମସ୍କାର। ନମସ୍କାର, ରହୁଛୁ ଆଜ୍ଞା।